ଥରେ ଖରାଦିନରେ ବିଲୁଆଟି ଜଙ୍ଗଲରେ ବୁଲୁଥାଏ। ବିଲୁଆକୁ ଜୋରେ ଶୋଷ ଲାଗିଲା। ସେ ମନେ ମନେ ଚିନ୍ତା କଲା, ଓହୋ, ଏ ଖରା ଯେମିତି ହଉଛି ମୋ ତଣ୍ଟି ଶୁଖିଗଲାଣି, କୋଉଠୁ ଟିକେ ପାଣି ଦେଖାଯାଉନି, ପାଣି ପିଇଲେ ଟିକେ ଭଲ ଲାଗନ୍ତା, ଯାଇ ଦେଖେ। ଏହି ସମୟରେ ବିଲୁଆକୁ ଦୂର ଗାଁରେ କୂଅଟିଏ ଦେଖାଗଲା। ସେ କୂଅ ପାଖକୁ ଯାଇ ତଳକୁ ଅନାଇଲା। ଆରେ, ଏ କୂଅରେ ତ ବଢ଼ିଆ ପାଣି ଅଛି, ମୁଁ ଯାଉଛି ଏ କୂଅକୁ ଯାଇ ପାଣି ପିଇବି, ମୋତେ ଜୋରେ ଶୋଷ ଲାଗିଲାଣି, ଆଉ ଏ ଶୋଷରେ ରହିହେଉନି। ଏମିତି ବିଲୁଆ ମନେ ମନେ ଭାବି କୂଅକୁ ଡେଇଁ ପଡ଼ିଲା। ତାପରେ ପାଣି ମନ ଭରି କରି ପିଇଲା। ପାଣି ପିଇ ସାରିଲା ପରେ ବିଲୁଆ ମନେ ମନେ ଚିନ୍ତା କଲା, ଆରେ ହେ, ଏ ପାଣି ସିନା ପିଇଦେଲି, ହେଲେ କୂଅ ଭିତରୁ କେମିତି ବାହାରିବି। ବିଲୁଆଟି ଯେତେ ଚେଷ୍ଟା କଲା କୂଅ ବାହାରକୁ ଆସିବା ପାଇଁ ଆସିପାରିଲା ନାହିଁ। ସେ ଜୋରେ ଜୋରେ ପାଟି କରିବାକୁ ଲାଗିଲା, ଆରେ କିଏ କୋଉଠି ଅଛରେ, ଏ ଭାଇମାନେ ମୋତେ କିଏ ବଞ୍ଚାଅ, ଏ କୂଅ ଭିତରେ ମୁଁ ଆଉ ରହିପାରୁନି, କିଏ ଅଛ। ଏହି ସମୟରେ ସେହି ବାଟ ଦେଇ ଛେଳିଟିଏ ଯାଉଥାଏ। ଛେଳି ବିଲୁଆର ଡାକ ଶୁଣି କୂଅ ପାଖକୁ ଆସିଲା। ଆରେ, ଏ କୂଅ ପାଖରେ ଶବ୍ଦଟିଏ ହଉଛି, କୂଅ ଭିତରେ କିଏ ଅଛି ନା କ'ଣ ମା, ଯାଇ ଦେଖେ ତ। ଛେଳି ମନେ ମନେ ଏମିତି ଭାବି କୂଅକୁ ଚାହିଁଲା। କୂଅ ଭିତରେ ବିଲୁଆ ଥିବାର ଦେଖିଲା। ବିଲୁଆ ଯେମିତି ଛେଳିକି ଦେଖିଛି ମନେ ମନେ ବାହାନା କଲା, ଓହୋ, କି ଚମତ୍କାର ପାଣି, ପାଣି ବି ମୋ ଆତ୍ମା ଶାନ୍ତି ହେଇଗଲା। ଛେଳି ଏସବୁ ଦେଖି ବିଲୁଆକୁ ପଚାରିଲା, କେହ ବିଲୁଆ ମଉସା, ସେ କୂଅ ଭିତରେ କ'ଣ କରୁଛ ବା, ପାଣି ପିଉଥିଲ କି। ବିଲୁଆ କହିଲା, ଆରେ ମୂର୍ଖ ଛେଳି, ଇଏ ପାଣି ନୁହଁ, ଇଏ ଚମତ୍କାର ଜଳ, ମୋତେ ଜଣେ ବାବା କହିଛନ୍ତି ପରା, ଏ ଜଳ ପିଇଲେ ଆମେ କରିଥିବା ପାପ ସବୁ ଧୋଇ ହେଇଯିବ, ତୁ ଆସୁନୁ ଏ ପାଣି ଟିକେ ପିଇଦେବୁ। ବିଲୁଆ କଥା ଶୁଣି ଛେଳି ମନେ ମନେ ଚିନ୍ତା କଲା, ଆରେ ଆରେ, ଇଏ ସତରେ ଚମତ୍କାର ଜଳ, ଏମିତି ଜଳ ତ ମୁଁ ଆଗରୁ ଦେଖିନି, ମୁଁ ଯାଉଛି, ଜଳ ବି ମୋ ପାପ ଧୋଇଦେବି, ଏମିତିରେ ତ ମୋତେ ଶୋଷ କରୁଛି, ଜଳ ପିଇଦେଲେ ଆତ୍ମା ଶାନ୍ତି ଲାଗିବ, ଆଉ ପାପ ବି ଧୋଇ ହେଇଯିବ। ଛେଳି ଆଉ ଡେରି ନ କରି ସାଙ୍ଗେ ସାଙ୍ଗେ କୂଅ ଭିତରକୁ ଡେଇଁ ପଡ଼ିଲା। ବିଲୁଆ ଛେଳିକୁ କହିଲା, ଆରେ ଅନେଇଛୁ କ'ଣ ମ, ଜଲ୍ଦି ଜଲ୍ଦି ପାଣି ପିଇଦେ, ଦେଖିବୁ ତୋ ପାପ କେମିତି ଧୋଇ ହେଇଯିବ। ଛେଳି ଆଉ ଡେରି ନ କରି ପାଣି ପିଇବାକୁ ଲାଗିଲା। ପାଣି ପିଇ ସାରିଲା ପରେ ଛେଳି ବିଲୁଆକୁ କହିଲା, ହେଇଟି ବିଲୁଆ ମଉସା, ପାଣି ସିନା ପିଇଦେଲେ, ହେଲେ କୂଅ ଭିତରୁ କେମିତି ବାହାରିବା। ବିଲୁଆ କହିଲା, ଦେଖ, ମୋ ପାଖରେ ଗୋଟେ ଉପାୟ ଅଛି, ତୁ ଏଇଠାରେ ଠିଆ ହ, ମୁଁ ତୋ କାନ୍ଧ ଉପରେ ଚଢ଼ି କୂଅ ବାହାରକୁ ପଳେଇବି, ଆଉ ତାପରେ ତତେ କୂଅ ବାହାରକୁ ନେଇଯିବି। ଛେଳି ବିଲୁଆ କଥାରେ ବିଶ୍ୱାସ କରିଗଲା। ବିଲୁଆ ତ ବହୁତ ଚାଲାକ, ସେ ନିଜେ ଛେଳି କାନ୍ଧ ଉପରେ ଚଢ଼ି କୂଅ ବାହାରକୁ ପଳେଇଲା। ଛେଳି ବିଲୁଆକୁ କହିଲା, ମଉସା, ଓ ମଉସା, ମୋତେ ଏବେ ବାହାରକୁ ନିଅ। ବିଲୁଆ କହିଲା, ମଲା ମଉସା, ଆଲୋ କିଏ ତୋ ମଉସା, ଥା ତା ଭିତରେ ଯା, ଆଉ ଟିକେ ପାଣି ପିଇ ଦେ, ତୋର ସବୁ ପାପ ଧୋଇ ହେଲେ ଉପରକୁ ଆସିବୁ, ମୁଁ ଏଥର ଯାଉଛି। ତାପରେ ବିଲୁଆ ଦୌଡ଼ି ଦୌଡ଼ି ଜଙ୍ଗଲକୁ ପଳାଇଲା। ଏଣେ ଛେଳି ବିଚରା କୂଅ ଭିତରେ ପଡ଼ିଥାଏ, ତେଣୁ କଥାରେ ଅଛି ସବୁବେଳେ ବୁଝି ବିଚାରି କାମ କରିବା ଉଚିତ।